ଯାଜପୁର ଜିଲ୍ଲାର ନଗଡ଼ାର ନଗ୍ନ ଚିତ୍ରକୁ ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଓ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଅପପୁଷ୍ଟି ଶିକାର ହୋଇଥିବା ଏଠାକାର ଶିଶୁମାନେ ନଗଡ଼ା ଦୃଶ୍ୟ ମନେ ପଡ଼ୁଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହାଗାଡ଼ାରେ ଦେଖିବାକୁ ମିଳିଛି ନଗଡ଼ା ଭଳି କଙ୍କାଳ ସାର ଶିଶୁ। ମା ଓ ଶିଶୁଙ୍କ ଅପପୁଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚନ୍ଦ୍ରପୁର ବ୍ଲକର ବ୍ରାହାଗାଡ଼ା ଗ୍ରାମର ଏହି ଚିତ୍ର ବୟାନ କରୁଛି ଏଠାରେ ମାତୃ ଓ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ କରୁଛି। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଓ ଉପାନ୍ତ ଅଞ୍ଚଳର ବ୍ରାହାଗାଡ଼ା ଗ୍ରାମରେ ବସବାସ କରନ୍ତି 22 ଆଦିବାସୀ ପରିବାର। ସେଥିମଧ୍ୟରୁ ରାଟାଙ୍ଗୀ ଗୁରୁଡୁକା ପତ୍ନୀ ରୀତା ଗୁଲୁଡୁକା ଏକ ପୁତ୍ର ସନ୍ତାନ ଗତ 8 ମାସ ତଳେ ଜନ୍ମ ଦେଇଥିଲେ। ଅପପୁଷ୍ଟି ଯୋଗୁଁ ତାଙ୍କ ପତ୍ନୀ ଶିଶୁ ଜନ୍ମ ଦେବାର ସପ୍ତାହ ପରେ ମୃତ୍ୟୁବରଣ କରିଥିବା ପରିବାର ଅଭିଯୋଗ କରିଛନ୍ତି। ରୀତାଙ୍କ ମୃତ୍ୟୁ ପରେ ଏବେ ଏହି ଶିଶୁକୁ ଲାଳନ ପାଳନ କରୁଛନ୍ତି ତାର ଜେଜେମା। ଅଭାବ ଅନାଟନରେ ପଡ଼ି ଶିଶୁଟିର ଯତ୍ନ ନେଇ ପାରୁନଥିବା ବେଳେ ସରକାରୀ ସାହାଯ୍ୟ ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ପାହାଡ଼ି ଇଲାକା ଘେରାରେ ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳ ସାର ଶିଶୁକୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଭଲ ଯତ୍ନ। ରେଡ୍ ଜୋନ୍ର ଶିଶୁମାନଙ୍କୁ ପ୍ରତ୍ୟେକ ଦିନ ଆସି ଅଙ୍ଗନବାଡ଼ି କର୍ମୀ ଶିଶୁର ସମସ୍ତ ଦାୟିତ୍ୱ ବୁଝିବା ସରକାରଙ୍କ କଡ଼ାକଡ଼ି ନିୟମ ଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଆସି ଶିଶୁଟିକୁ ଯତ୍ନ ନେଉଥିବା କହିଛନ୍ତି ଗ୍ରାମବାସୀ। ଆମ ଗାଁରେ ପିଲାମାନେ କିଛି ପାଉନାହିଁ। ସେ ଉପକାର କାହାର ପାଇଁ? ପିଲାମାନଙ୍କ ପାଇଁ ନା ଆମର ପାଇଁ ନା? ସେ ସରକାର କେତେ ସାହାଯ୍ୟ କରୁଛି ଗାଁ ଯାକ। ଆମ ବୁଢ଼ାଗଡ଼ା ଗ୍ରାମରେ କିଛି ପାଉନାହିଁ। ହେଲେ ଆଗରେ ଅନ୍ଧ ପରି ଥିଲୁ, ସେ ଅନ୍ଧରେ ଏକା ଆମେ ଅଛୁ। ହେଲେ ପିତା କନ୍ଦା, ମୁଣ୍ଡି କନ୍ଦା ଖୋଲି ଖୋଲି କରି ଖାଉଛୁ ଆମେ। ଚାଉଳ ଆଣିଗଲେ ଗୋଟେ ଓଳି ଲାଗୁଛି। ହେଲେ କେତେ ଯିବ ଆମେ ଚାଲି ଚାଲି କରି, ଡଙ୍ଗର ପାହାଡ଼ ଚଢ଼ି କରି? ସେ ପିଲା କିସ୍ କିସ୍ ଖାଉଥିଲା? ସେ ପିଲା ଅମଳ ଆଣି ଆଣୁଥିଲୁ। ସେ ଅମଳ ସରିଗଲେ ତୁରାଣ ପାଣି ଗାଳି କରି ପିଇବାର ସେ ପିଲାକୁ। ସେ ଅପପୁଷ୍ଟି ରୋଗର ଅଛି ସେ ପିଲା। ସେ ମରବ କି ଜିଇବ, ସେଟା ଆମେ ଜାଣିପାରୁନୁ ଆଜ୍ଞା। ଆମର ରୋଗ ବେମାର ହେଲେ ଆଉ ପିଲାମାନେ ଏମିତି ଜ୍ୱର ବେମାର ହେଲେ ମଧ୍ୟ ଡାକ୍ତର ମାନେ କିଛି ଆଉ ଆମକୁ ସୁବିଧା ଦେଖୁନାହାନ୍ତି। କେତେ କହିଲେ ମଧ୍ୟ ଆଉ ସରପଞ୍ଚ ସେମାନେ କହିଲେ ମଧ୍ୟ, ସେମାନଙ୍କୁ ମଧ୍ୟ କହିଲେ ସେମାନେ ଆସିକିରି କହୁନାହାନ୍ତି। ସେଥିପାଇଁ ଏମିତି ପରିସ୍ଥିତିରେ ଆମେ ଅଛୁ ଆଜ୍ଞା। ଆଉ ଆମର ଇ ବ୍ରହାଗଡ଼ା ଗାଁରେ ଆମର ପାଣି ନାହିଁ ଆଉ ବନ୍ଧ ନାହିଁ, ବୋରିଂ ଗୋଟେ ଅଛି। ସେ ପିଲା ତ ଗୋଟେ ତ ପିଲା ନାହିଁ ଆଜ୍ଞା, ଆହୁରି ଆଉ ପ୍ରତ୍ୟେକ ପିଲା ଯାକ ଏଇ ପ୍ରକାର ଏମିତି ରୋଗ ବେମାର ହେଇକିରି, ଝାଡ଼ା ବାନ୍ତି ହେଇକିରି ଆଉ ଅଛନ୍ତି। ସେମାନେ ଅପପୁଷ୍ଟିରେ ଶିକାର ହଉଛନ୍ତି। ସେଠି କୁଆଡ଼େ ହେଇପାରୁନାହିଁ ଆଜ୍ଞା। ଆମେ ଜଙ୍ଗଲ ଏରିଆରେ ଥାଇ କରି ଆଉ ଜାଗା ଛାଡ଼ି ପାରୁନାହିଁ। ସେଥିପାଇଁ ବୋଲିକି ଆମେ ଏଇ ପ୍ରକାର ଆମମାନଙ୍କୁ ସରକାର ଆଉ ସହଯୋଗ ନ ଦେବା ଯୋଗୁରୁ ଆମେ ଏଇ ପ୍ରକାର ଅପପୁଷ୍ଟିରେ ଆମେ ରୋଗ ବେମାର ହେଇକିରି ଆମେ ଅଛୁ। କେବଳ ଏହି ଗୋଟାଏ ଉଦାହରଣ ନୁହେଁ, ସେହି ବୁଡୁବାଲି ପଞ୍ଚାୟତର ସେହି ବ୍ରାହାଗାଡ଼ା ଗ୍ରାମର ଗୁଡୁ ଗୁଲୁଟୁକାଙ୍କ 1 ବର୍ଷ 6 ମାସର ଶିଶୁପୁତ୍ର ଏଲିଓ ଗୁଲୁଡୁକା ମଧ୍ୟ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଦୁଇଟି ଉଦାହରଣ ନୁହେଁ, ଏପରିକି ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଅପପୁଷ୍ଟିର ଶିକାର ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାକି ଏଠାରେ ଦୃଶ୍ୟ ଭଳି ମନେ ହେଉଛି। ଶିଶୁ ଓ ମାତୃର ଅପପୁଷ୍ଟି ଶିକାର ରୋକିବା ପାଇଁ ସରକାର ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି କରାଯାଉଛି। ହେଲେ ପ୍ରଶାସନର ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃମଙ୍ଗଳର ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମେ ଚନ୍ଦ୍ରପୁର ସିଡିପିଓଙ୍କ ମତାମତ ନେବାରୁ କଥାକୁ ସ୍ୱୀକାର କରିବା ସହ ଆମେ ଶିଶୁକୁ ଚିକିତ୍ସା ନିମନ୍ତେ ପଠାଇଥିବା କହିଛନ୍ତି। ଆଜି ସକାଳେ ଆମେ ଏନ୍ଏଚ୍ୟୁ, ଏମ୍ଏଚ୍ୟୁ ଆଉ ଆଇସିଡିଏସ୍ର ଜଏଣ୍ଟରେ ଯାଇଥିଲୁ। ସମସ୍ତଙ୍କର ଯେତେ ଗାଁ ଲୋକ ଅଛନ୍ତି ସମସ୍ତଙ୍କର ଆଉ ସବୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ରକ୍ତ ପରୀକ୍ଷା କରାଗଲା ଏବଂ ଔଷଧ ଦିଆଗଲା। ଯେଉଁ ପିଲାଟା ଦୁର୍ବଳ ଥିଲା, ଗୋଟିଏ ପିଲା, ସାଙ୍ଗେ ସାଙ୍ଗେ ତାକୁ ଆମେ ଚନ୍ଦ୍ରପୁର ଆଣି ଏନ୍ଆର୍ସି ରାୟଗଡ଼ାକୁ ଆମେ ରେଫର କଲୁ। ଆଉ ସବୁ ଲୋକମାନଙ୍କୁ ଡାକିକିରି ରକ୍ତ ପରୀକ୍ଷା କରି ଔଷଧ ମଧ୍ୟ ବଣ୍ଟନ କରାଗଲା ଆଜି। ରାୟଗଡ଼ାରୁ ଗୌତମ ଲାଗାଙ୍କ ରିପୋର୍ଟ, I Y news.